ଫ୍ରେଣ୍ଡସ୍ କ୍ଲବରେ ଆପଣମାନଙ୍କୁ କ'ଣ ମୁଁ କହିବାକୁ ଯାଉଛି। ପ୍ରଥମଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି ଯେ ପ୍ରାୟତଃ ଜାଣିପାରନ୍ତିନି କ'ଣ କରିବାକୁ ପଡ଼ିବ ଡିଫେନ୍ସ ଲାଇନ୍ ଜବ୍ କରିବା ପାଇଁ। ପ୍ରଥମେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଆପଣ ପ୍ରଥମେ ଜାଣନ୍ତୁ କ'ଣ କରିବା ପାଇଁ ପଡ଼ିବ, କେଉଁ ଲେବୁଲ୍ରେ ଆପଣଙ୍କର ଏକ୍ଜାମ୍ ହେବ ସେଠାରେ। ତାପରେ ଆପଣ ସିଓର ହେବେ ଯେ ମୁଁ ଜବ୍ ପାଇବି। ଯିଏ ନାହିଁ ସିଏ ଆସିକି ଫର୍ମ ପକାଇଦେଲେ ହେବନି ଯେ ଆମେ ଡିଫେନ୍ସ ଲାଇନ୍ ହେଉ କି ପୋଲିସ ଚାକିରି ହେଉ କରିବା। ପ୍ରଥମତଃ ଏଥିରେ ରନିଂ କରିବା ପାଇଁ ପଡ଼ିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଆର୍ମିରେ ଆପଣ ରନିଂ କରିବେ, ସେଥିରେ ବି 1600 ମିଟର ବା 1600 ମିଟର ଥାଏ, 1 ମାଇଲ୍। ଏଥିରେ ବି ଓଡ଼ିଶା ପୋଲିସରେ ବି 1600 ମିଟର ଥାଏ ବା 1 ମାଇଲ୍ ଥାଏ। ତାପରେ 5 କିଲୋମିଟର ରନିଂ ଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆଉ ଓଡ଼ିଶା ପୋଲିସରେ ବି 5 କିଲୋମିଟର ରନିଂ ଥାଏ। ରନିଂର ଟ୍ରିକ୍ସ ହେଉଛି, ପ୍ରାୟ ପିଲା କୁହନ୍ତି ରନିଂ ଆମର ଭଲ ଅଛି, ଫିଜିକାଲ୍ ଭଲ ଅଛି, କିନ୍ତୁ ରନିଂରେ ଆମେ କ'ଣ ପାଇଁ କଟିଯାଉ, ରନିଂ ପାସ୍ କରିପାରୁନୁ। ରନିଂର ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣ ମନେ ରଖନ୍ତୁ, ସବୁବେଳେ ରନିଂ କଲାବେଳେ ଆପଣଙ୍କର ବଡ଼ି ଥଣ୍ଡା ଥାଏ ଫାଷ୍ଟରୁ। ଯେଉଁ ଫାଷ୍ଟ ବଡ଼ିକୁ ୱାର୍ମ ଅପ୍ କରନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଯେଉଁ ହାଡ଼ର ଶସ ଅଛି, ଆଣ୍ଠୁ ଗଣ୍ଠିର ଯେଉଁ ତାର ଯେଉଁ ଶସ ଗୁଡ଼ିକ ଅଛି ବା ରସ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣଙ୍କର ଥଣ୍ଡା ହେଇକି ଥାଏ, ଯାହାଫଳରେ କି ଆପଣଙ୍କର ଯେଉଁ ବଡ଼ିକୁ ତାକୁ ମୁଭମେଣ୍ଟ କରିବା, ଯେତେବେଳେ ହଠାତ୍ ମୁଭମେଣ୍ଟ କରିଦିଅନ୍ତି, ସେତେବେଳେ ଆପଣଙ୍କର ବଡ଼ି ଫ୍ରି ହେଇନଥାଏ, ଯାହାଫଳରେ ଆପଣ ବଳ ଜଲ୍ଦି ସରିଯାଏ, ଆପଣ ଥକିଯାଆନ୍ତି ଜଲ୍ଦି। ତେଣୁକରି ଯେତେବେଳେ ରନିଂ କରିବେ, ଆପଣମାନେ ରନିଂ କରିବା ପୂର୍ବରୁ ବଡ଼ିକି ୱାର୍ମ ଅପ୍ କରାନ୍ତୁ। ତାପରେ ପ୍ରଥମ କଥା ହେଉଛି, ପ୍ରାୟତଃ ରନିଂରେ 4 ରାଉଣ୍ଡ ହିଁ 1600 ମିଟର କମ୍ପ୍ଲିଟ୍ ହୋଇଥାଏ, 4 ରାଉଣ୍ଡ। ଫାଷ୍ଟ ରାଉଣ୍ଡରୁ ବହୁତ ପିଲା କ'ଣ କରନ୍ତି, ଆଗରେ ବହୁତ ଜୋସ୍ରେ ରନିଂ କରି ପଳେଇଯାଆନ୍ତି, ବହୁତ ଆଗରେ ଜୋରରେ ରନିଂ କରି ପଳାନ୍ତି, ଲାଷ୍ଟ 3 ରାଉଣ୍ଡ ବେଳେ ଆଉ ବଳ ପାଇନି, ରହିଯାଆନ୍ତି। ତେଣୁକରି ଏଇ ଭୁଲ ମୁଁ ବି କରୁଥିଲି, ଆପଣମାନେ ଯଦି ନ କରିବେ। ରନିଂ କଲାବେଳେ ମନେ ରଖିବେ, ଫାଷ୍ଟ ରାଉଣ୍ଡ ରନିଂ ବେଶୀ ଆଗରେ ଯିବା ଦରକାର ନାହିଁ କି ବେଶୀ ପଛରେ ଯିବା ଦରକାର ନାହିଁ, ମଝି ପୋଜିସନରେ ରହିବେ। ଯେତିକି ଫ୍ରି ଲାଗିବ, ଗୋଟେ ରାଉଣ୍ଡ ଫ୍ରି ମାରିବେ ଭଲ ଭାବେ, ଯେପର୍ଯ୍ୟନ୍ତ ବଡ଼ି ୱାର୍ମ ଅପ୍ ନ ହେଇଛି। ୱାର୍ମ ଅପ୍ ହେଲା ପରେ ବଡ଼ି କନଷ୍ଟାଣ୍ଟ ଯେଉଁଟା ଆପଣଙ୍କର ଅଛି, ମାଂସପେଶୀ ଗୁଡ଼ିକ ସକ୍ରିୟ ହେବା ପାଇଁ ଗୋଟେ ରାଉଣ୍ଡରୁ ଦେଢ଼ ରାଉଣ୍ଡ ଲାଗିବ। ଦେଢ଼ ରାଉଣ୍ଡ ପରେ ଯେତେବେଳେ ମାଂସପେଶୀ ଫ୍ରି ହେଇଯିବ, ସେତେବେଳେ ତୁମର ବଳ ଆଉ ସରିବନି। ଆରାମରେ ଅଳ୍ପ ବଳରେ, ଯେମିତିକି 4 ନମ୍ବର ଗିଅରରେ ହାଲକା ଗିଅର ଦବାଇଲେ ବହୁତ ସ୍ପିଡ଼ ଯାଏ, ଫାଷ୍ଟ 1 ନମ୍ବର ଗିଅରରେ ଘୋଷାରିକି ଧରେ, ସେଇଭଳି ଯେମିତି ଗାଡ଼ି ଯେମିତି ପିକଅପ୍ ନେବାକୁ ଟାଇମ୍ ଲାଗେ, ସେମିତି ବଡ଼ି ମଧ୍ୟ ତା'ର ଜୋସ୍ ଆସିବା ପାଇଁ ଟିକେ ଟାଇମ୍ ଲାଗେ। ଯେତେବେଳେ ବଡ଼ି ଫ୍ରି ହେଇଯିବ ଆପଣଙ୍କର, ସେତେବେଳେ ରନିଂ ଲାଷ୍ଟ 2 ରାଉଣ୍ଡ ଆପଣ ସେଇ ଟାଇମ୍ରେ ସ୍ପିଡ଼ରେ କରିବେ। ଆରମ୍ଭରୁ ମନେ ରଖିବେ, ସ୍ପିଡ଼ ରନିଂ କରିବେ ନାହିଁ। ତାପରେ ସେକେଣ୍ଡ ଥିଙ୍ଗସ୍ ହେଉଛି, ଆପଣମାନେ ରନିଂ କଲାବେଳେ ସବୁବେଳେ ଓଭରଟେକ୍ କରିବେ ପିଲାର ସାଇଡ଼୍ କଡ଼ ଦେଇକି। ଆଉ ସେ ଯେଉଁ ଆପଣଙ୍କର ବାଉଣ୍ଡ୍ରି ଅଛି, ଗୋଲ ରାଉଣ୍ଡ ବୁଲିଛି ଆପଣଙ୍କର ଫିଲ୍ଡରେ, ଆପଣ ରାଉଣ୍ଡରୁ ଯଦି 10 ହାତ ଦୂରକୁ ପଳେଇବେ, ସେଇଟା 1600 ମିଟର ବଦଳରେ ଆପଣଙ୍କର 2 କିଲୋମିଟର ହେଇଯିବ। ଏଇ କଥା ମନେ ରଖିବେ, ସବୁବେଳେ ସେ କର ଧାର ଦେଇ ଦେଇକା ଯିବେ, ଯାହାକି ଆପଣ 1600 ମିଟରଟା ହିଁ 1600 ମିଟର ରନିଂ କରିବେ। ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେ ଆପଣଙ୍କର ସର୍କଲ୍ ଠାରୁ, ସେତେ ଆପଣଙ୍କର ରନିଂ ଡିଷ୍ଟାନ୍ସ ବଢ଼ିଯିବ। 1600 ମିଟରଟା ବଢ଼ିକି 2000, 2000 ମିଟର ହେଇଯିବ, ବୁଝିଲେ? ଦ୍ୱିତୀୟ କଥା ଗଲା। ତାପରେ ତୃତୀୟ କଥା ହେଉଛି, ରନିଂ କଲାବେଳେ ବହୁତ ପିଲା ଭାବନ୍ତି ଆମେ ଏନର୍ଜି ଟିକେ କେତେ, ଅଲଗା ବେଳେ ରନିଂ କଲାବେଳେ ଆମେ କରିପାରୁନୁ, ସକାଳେ ରନିଂ କଲାବେଳେ କରୁଛୁ। ସେମିତି କିଛି କଥା ନାହିଁ। ରନିଂ କଲାବେଳେ ପେଟେ ଖାଇବା କିଛି ଆବଶ୍ୟକ ନାହିଁ। ରନିଂ କଲାବେଳେ ହାଲକା ଡ୍ରାଏ ଫୁଡ଼୍ ଖାଆନ୍ତୁ, ଯେଉଁଟାକି ଓଜନ ଆପଣଙ୍କର କମ୍ ରଖିବ। ଯେତେ ୱେଟ୍ ଆପଣ କମ୍ ରଖିବେ, ରନିଂ ଆପଣଙ୍କ ବଳ ସେତିକି ଥିବ କିନ୍ତୁ ରନିଂ ସ୍ପିଡ଼ ହେବ। ବଳ ଆପଣ ସେତିକି ଥିବ, ଯଦି ବୋଝ ବଢ଼େଇ ଦେବେ ତେବେ ରନିଂ ସ୍ପିଡ଼ କମିଯିବ। ବଳ ତ ସେତିକି ଅଛି ବଡ଼ିରେ, କିନ୍ତୁ ବଳ ଭିତରେ ଆପଣଙ୍କର ବଡ଼ିରେ ଯେଉଁ ଅଛି ଖାଦ୍ୟ, ହାଲକା ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଦେହକୁ ଏନର୍ଜି ଯୋଗାଇବ କିନ୍ତୁ ୱେଟ୍ ହେବନି। ସେହିପରି ଆପଣ ଚତୁର୍ଥ ପଏଣ୍ଟ ହେଉଛି ରନିଂ ପାଇଁ ଷ୍ଟେପ୍। ପ୍ରଥମ ହେଉଛି ଷ୍ଟେପ୍। ଷ୍ଟେପ୍ ପିଲାମାନେ କ'ଣ କରନ୍ତି, ଯେମିତିକି ମୁଁ କହିଲି, ଫାଷ୍ଟରୁ ବହୁତ ସ୍ପିଡ଼ ଫାଷ୍ଟରୁ ପଳାନ୍ତି, ଲାଷ୍ଟ ବେଳକୁ ବଳ ପାଏନି। ଷ୍ଟେପ୍ ଗୋଟେ ଷ୍ଟେପ୍ରେ ଯିବା କଥା, ଯେଉଁଟାକି ଆପଣଙ୍କର ପାଦର ଟିପରେ ରନିଂ କରିବା କଥା କୁହନ୍ତି, ଯେମିତିକି ପିଚାରେ ଆସିକି ଆପଣଙ୍କର ଗୋଇଠି ବାଜୁଥିବ, ସେଇଭଳି ରନିଂ ଦରକାର ଆପଣଙ୍କୁ। କିନ୍ତୁ ସେଇ ରନିଂ ପାଇଁ ଆପଣଙ୍କୁ ଷ୍ଟେପ୍ ସେମ୍ ଷ୍ଟେପ୍ ରଖିବା ପାଇଁ ପଡ଼ିବ, ନାଇଁ ସ୍ପିଡ଼ ନାଇଁ ସ୍ଲୋ। ଯେଉଁ ଷ୍ଟେପ୍ଟା କି ଆପଣଙ୍କୁ ଥକା କରିବାକୁ ଦେବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେଇକି ଯିବ। ସେ ଆପଣ ଷ୍ଟେପ୍ ମାର୍କିଂ କରିବେ, ସବୁବେଳେ ସେମ୍ ଷ୍ଟେପ୍ରେ ରନିଂ କରିବେ। ଅନାଧୁନିଆ ଯେମିତିକି ମନ ଇଚ୍ଛା ରନିଂ କରିବେ, ଲାଷ୍ଟକୁ ଆପଣଙ୍କ ଫିଜିକାଲ୍ କହିବେ ଖରାପ ହେଉଛି, ମୋର ଇଣ୍ଟରଭ୍ୟୁରେ ହେଉନି। ମନେ ରଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଏଇ ଯେଉଁ ଟିପ୍ସ, ଏଇଟା ହେଉଛି ମୋର ବହୁତ ଏକ୍ସପିରିଏନ୍ସର ଟିପ୍ସ। ମୁଁ ଯେଉଁଟା କହୁଛି, ଓଡ଼ିଶା ପୋଲିସ ହେଉ କିମ୍ବା ଯେକୌଣସି ଡିଫେନ୍ସ ଲାଇନ୍ ଜବ୍ ହେଉ, ଆର୍ମି ହେଉ, ବିଏସ୍ଏଫ୍ ହେଉ, ସିଆର୍ପିଏଫ୍ ହେଉ, ଆପଣ ଷ୍ଟେପ୍ ସବୁବେଳେ ସେମ୍ ରଖିବେ। ଆଉ ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ରନିଂ କଲାବେଳେ ରନିଂ ଇଆଡ଼େ ସିଆଡ଼େ ଦେଖିବେନି, ତଳକୁ ଦେଖିବେ ବା ଅଲଗା ପିଲାର ପାଦକୁ, ଷ୍ଟେପ୍କୁ ଦେଖିବେ। ତା ଷ୍ଟେପ୍ ସହିତ ଆପଣଙ୍କ ଷ୍ଟେପ୍ ବଢ଼ୁଛି ନା କମୁଛି, ସେଇଟା ଦେଖିବେ। ଅଟୋମେଟିକ୍ ଆପଣଙ୍କର ବଡ଼ି ଟାଣିକି ନେବ। ତାପରେ ସେ ଆଉ ଗୋଟେ କଥା ହେଉଛି, ଆପଣ ରନିଂ କଲାବେଳେ ମୁଣ୍ଡ ନଇଁକି, ଝୁକିକି ରନିଂ କରିବେ, ସିଧା ଷ୍ଟ୍ରେଟ୍ ରନିଂ କରିବେନି। ଯେଉଁଠି ଲାଷ୍ଟ ଆପଣ ରନିଂର ଶେଷ ପଏଣ୍ଟ ଯେତେବେଳେ ଆସୁଛି, ଏଣ୍ଡିଂ ଜୋନ୍, ସେଠି ହାତକୁ ଯେଉଁ ହାତର ମୁଭମେଣ୍ଟ ଅଛି ଯେ, ମନେ ରଖିବେ, ହାତର ମୁଭମେଣ୍ଟ ହିଁ ରନିଂ କରିବା ପାଇଁ ସ୍ପିଡ଼ ବଢ଼େଇଥାଏ। ହାତର ମୁଭମେଣ୍ଟ ଯେତେ କରିବେ, ଆପଣ ମୋ କଥାକୁ ମାନିକି ଆପଣ ନିଜେ ଟ୍ରାଏ କରିବେ, ଦେଖିବେ ଲାଷ୍ଟ ମୁଭମେଣ୍ଟରେ ହାତର ମୁଭମେଣ୍ଟ ଆହୁରି ସ୍ପିଡ଼ କରିବେ, ଗୋଡ଼ ଅଟୋମେଟିକ୍ ସ୍ପିଡ଼ ହେଇଯିବ। ସେଇ ଟାଇମ୍ରେ ହାତର ମୁଭମେଣ୍ଟ ସ୍ପିଡ଼ କରିବେ, ନିଶ୍ଚିତ ଆପଣଙ୍କର ଗୋଡ଼ର ମୁଭମେଣ୍ଟ ସ୍ପିଡ଼ ହେବ, ଯେଉଁଥିପାଇଁ କି ଆପଣଙ୍କୁ ରନିଂ ବେଷ୍ଟ ଆସିବ, ଯେଉଁଟାକି ଆପଣ ବିଲିଭ୍ କରିପାରିବେ ନାହିଁ। ରନିଂର ଏତିକି ତଥ୍ୟ ମୋତେ ମୋର ଆଶା ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଇଣ୍ଟରଭ୍ୟୁରେ ବହୁତ ଭଲ ପରଫର୍ମାନ୍ସ ଦେବ। ଯେଉଁମାନଙ୍କୁ ଏଇ ମୋର କଥାଟି ଭଲ ଲାଗିଛି, ମୋର ବିନା ସ୍ୱାର୍ଥରେ ମୁଁ ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ କହିବାକୁ ଚାହୁଁଛି। ତେଣୁକରି ଏଇ ଟିପ୍ସ ଆପଣଙ୍କ ଭଲ କାମରେ ଆସୁ, ଆପଣ ନିଶ୍ଚିନ୍ତ ଚାକିରି କରନ୍ତୁ। ଯେଉଁମାନେ ବି ମୋର ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାଙ୍କର ଡିଫେନ୍ସ ଲାଇନ୍ର ଯଦି କିଛି ସ୍ୱପ୍ନ ଅଛି, ସେଇ ସ୍ୱପ୍ନ ତାଙ୍କର ଭଗବାନ ପୂରଣ କରନ୍ତୁ। ଆଉ ଯଦି କିଛି କାହାର ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଦ୍ୱାରା ଯଦି ସମ୍ଭବ ହେଇପାରିବ, ମୁଁ ନିଶ୍ଚିତ ଜଣେଇବି। ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ କିମ୍ବା ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ ମୋ ନମ୍ବରରେ। ରହିଲି, ଜୟ ଜଗନ୍ନାଥ।